ସାଙ୍ଗମାନେ ଭାଇନା କାନ୍ଦୁଛନ୍ତି କ'ଣ ପାଇଁ ସଉଦା ନାହିଁ ବୋଲି ଶୀତ ଲାଗି ଭାଇନା କୁଆଡ଼େ ଗାୟବ ହେଇଗଲେ ଦୋକାନକୁ ଦୁଇଟା ପିଲା କଥା ହେଇକି ଆଉଛନ୍ତି କ'ଣ ନେବା ବୋଲି। ଚାଲ ଶୀତ ପୁଆଉଛନ୍ତି ଦେଖ କି ଶୀତ ହଉଛି ସମସ୍ତେ ପୁଆଉଛନ୍ତି ଏଠି ଶୀତ କେଡ଼େ ବଡ଼ ମୁଣ୍ଡା ଲାଗିছিল ଏଠି କାଠ ମୁଣ୍ଡା ଏ ଭାଇ କିଏ ଜଣେ ହସୁଛନ୍ତି ରେ ସଉଦା ନେବା ବି ପୁଣି ସତ୍ୟ ହଉ କଷ୍ଟମରଙ୍କ ଭିଡ଼ ଲାଗିଗଲା କିଏ କ'ଣ ନେବ ସବୁ ସଉଦା ଏପଟେ ଘରମଣି ରୁଟି କରିଦେଲେଣି ଗରମ ଗରମ ତା ସାଙ୍ଗକୁ ପରିବା କାଟିବା ଷ୍ଟାର୍ଟ କରିଦେଲେ କୋବି ଆଳୁ କେତେ କ'ଣ ସବୁ ଆଇଟମ୍ କରିବେ ପୁଣି ଆଳୁ ଭଜା ପାଇଁ ରେଡ଼ି ହେଇଗଲା ସବୁ ଗରମ ଗରମ ଆଳୁ ଭଜା ଖାଇବେ ଭାଇନା ଆମର ଘରେ ତା ପାଖକୁ ପୁଣି ସନ୍ତୁଳା ରେଡ଼ି ଓ ଆଜି ତ ଜମିଲା ଆଉ ଭାଇନାଙ୍କର ପୁରା ଉଡ଼ିବ ଆଉ ପୁଣି ଏପଟେ ଆହୁରି କେତେ କ'ଣ ଥୁଆ ହେଇଛି ଆଜି ଭାଇନାଙ୍କର ଉଡ଼ିଲା ଖାଇବା ସବୁଦିନ ବଢ଼ିଆ ବଢ଼ିଆ ଭାଇନା ଖାଉଛନ୍ତି ଆଉ ସାଙ୍ଗମାନେ ଭାଇନାଙ୍କ ଭିଡ଼ିଓ ଦେଖୁଛ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି ଭାଇନା ବଢ଼ିବେ କେମିତି ଆଗକୁ ଆପଣମାନେ ଚାହିଁ